ଝିଅ ନନା ନନା ଖାଉଛୁ? ଆଁ? ହୁଁ? ହଁ। ଆଉ ଏଇଟା ହଉଛି ଆମ ଘର। ଆଉ ଏଇଟା ପ୍ରସାଦ। ଏଟା କୋଉ ପ୍ରସାଦ କିରେ ପୁଅ? ସନ୍ତୋଷୀ ପ୍ରସାଦ, ସନ୍ତୋଷୀ ମା ଠାକୁରଙ୍କର। ଆମର ଆଜି ରାଗି ଆଇଛି। ଆଉ କଣ କରିବା? ପ୍ରଚଣ୍ଡ ରାଗ। ଡାଲି ହବାକୁ ଯାଉଛି। ଏଇଠି ମୋର ଆମ ପୁତ୍ରମଣି ଇଆଡେ ଆସିଲୁ। ଟିଉସନ ହଉଛି। ଆଉ ବାପାଙ୍କର ତ ଦେହ ଭଲ ନାହିଁ। ମା ପାଣି ଧରିକି ଆସିଲା ପିଇବା ପାଇଁ। ଆଉ ଏଇଟା ଆମର ସାହି।